ଦୁଃସାହସିକ ନୌଚାଳନା ପାଇଁ ଓଡ଼ିଶାରେ ସୁଯୋଗ ସୃଷ୍ଟି ହୋଇଛି ରାଜ୍ୟ ସରକାର ଓ କ୍ରୀଡ଼ା ବିଭାଗ ସମସ୍ତ ସହଯୋଗ ମଧ୍ୟ ଦେଉଛନ୍ତି ତେଣୁ ନୌଚାଳନାରେ ରୁଚି ରଖୁଥିବା କ୍ରୀଡ଼ାବିତ୍ମାନେ ଏହାର ସୁବିଧା ନେବା ଉଚିତ ବୋଲି ମତ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ପୁରୀ ଷ୍ଟଲିନ୍ ଓ ବ୍ଲୁ ଫ୍ଲାଗ୍ ବିଚ୍ଠାରେ ରାଜ୍ୟ କ୍ରୀଡ଼ା ବିଭାଗ ଓ ଓଡ଼ିଶା ନୌଚାଳକ ସଂଘର ମିଳିତ ସହଯୋଗରେ ଆୟୋଜିତ ଚାରିଦିନିଆ ରାଷ୍ଟ୍ରୀୟ ନୌଚାଳକ ପ୍ରମାସନ୍ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସମସ୍ତ ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷକମାନଙ୍କୁ ଏହି ଦୁଃସାହସିକ କ୍ରୀଡ଼ାରେ ଯୋଗଦାନ ପାଇଁ ଶୁଭେଚ୍ଛା ଜଣାଇଥିଲେ ଆମେ କେବଳ ଏହାକୁ ଟିଭି ପରଦାରେ ଦେଖୁଥିଲୁ ଏବେ ଆମ ପିଲାମାନେ ଏଥିରେ ସାମିଲ ହେବା ଓ ନୌଚାଳନା କ୍ରୀଡ଼ାକୁ ଆଗକୁ ନେବା ଏକ ଗୌରବର ବିଷୟ ବୋଲି ଶ୍ରୀ ନାୟକ କହିବା ସହ ପୁରୀରେ ଏହାର ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ସଂଘର ସମ୍ପାଦକ ଡକ୍ଟର ସବୀର ବକ୍ସ ଏହି କ୍ରୀଡ଼ା ଲୋକପ୍ରିୟ ହେଉଥିବା ଏକ ଖୁସିର କଥା ପୁରୀରେ ନୌ କ୍ରୀଡ଼ା ଏକାଡେମୀ ପ୍ରତିଷ୍ଠା ପାଇଁ ସଂଘର ଉଦ୍ୟମ ରହିଛି ବୋଲି କହିଥିଲେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ନୌ କ୍ରୀଡ଼ା ପ୍ରଶିକ୍ଷକ ପୂର୍ବତନ ନାଭାଲ କମାଣ୍ଡର ଏମ୍ଏଲ୍ ଶର୍ମା ପୂର୍ବତନ ଆର୍ମି ଅଧିକାରୀ ଆୟଜ ଶେଖ୍ ପ୍ରମୁଖ ଯୋଗ ଦେଇଥିଲେ ଦୁଇ ପର୍ଯ୍ୟାୟ ଏହି ପ୍ରଶିକ୍ଷଣରେ ପାଞ୍ଚ ଓ ଛଅ ତାରିଖରେ କଟକ ସିଲଭର ସିଟି ବୋଟ୍ କ୍ଲବ ଏବଂ ସାତ ତାରିଖରୁ ଦଶ ତାରିଖ ପର୍ଯ୍ୟନ୍ତ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ଓ ଷ୍ଟଲିଂଠାରେ ପ୍ରଶିକ୍ଷଣ ଦିଆଯାଇ ପ୍ରମାଣପତ୍ର ପ୍ରଦାନର ବ୍ୟବସ୍ଥା କରାଯାଇଥିଲା କଟକର ଡି ଶେଖର ରାଓ ରାଜା ଅହମ୍ମଦ ଖାଁ ନସିମ୍ ଖାଁ ଭାଗ୍ୟଶ୍ରୀ କର ଦେବସ୍ମିତା କର ରାହୁଳ କାହାଳୀ ସୌମ୍ୟଜିତ୍ ରାୟ ଶୀତଳ ରାୟ ରାଉରକେଲାର ନାରାୟଣ ମୁଣ୍ଡ ଭବାନୀପାଟଣର ନରେଶ ଓ ରାନୀ ଏବଂ ମାଲକାନଗିରିର ସୁଇଟ୍ ନାଗ ପ୍ରମୁଖ ଅଂଶଗ୍ରହଣ କରିଥିଲେ କ୍ୟାମେରା ପର୍ସନ୍ ରବି ଜେନାଙ୍କ ସହ ସୁଧାଂଶୁକରଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍